ବାନ୍ଧବୀ ସଜିଲା ବୋଇରୀ ଜଣେ ଯୁବତୀଙ୍କ ଅଶ୍ଳୀଳ ଫଟୋ ତାଙ୍କ ଜଣେ ବାନ୍ଧବୀ ଉଠାଇ ତାଙ୍କ ପୁରୁଷ ବନ୍ଧୁଙ୍କୁ ପଠାଇବା, ପୁରୁଷ ବନ୍ଧୁ ଜଣକ ଅଶ୍ଳୀଳ ଫଟୋକୁ ତାଙ୍କର ଅନ୍ୟ ସାଙ୍ଗମାନଙ୍କ ନିକଟକୁ ପଠାଇ ଭାଇରାଲ କରିଥିଲେ। ବାନ୍ଧବୀଙ୍କ ପୁରୁଷ ବନ୍ଧୁ ଓ ତାଙ୍କର ସାଙ୍ଗମାନେ ଯୁବତୀଙ୍କୁ ବ୍ଲାକମେଲିଂ କରି ସେମାନଙ୍କ ସହ ଶାରୀରିକ ସମ୍ପର୍କ ରଖିବା ସହିତ ଟଙ୍କା ଦେବାକୁ ବାରମ୍ବାର ଫୋନ୍ରେ ଦାବି କରୁଥିଲେ। ଯୁବତୀ ଜଣକ ଚାଟିଂ ମାଧ୍ୟମରେ ଯେତେ କାକୁତି ମିନତି ହେଲେ ମଧ୍ୟ ଯୌନ ପିପାସୁ ଯୁବକମାନେ ଯୁବତୀଙ୍କୁ ଛାଡ଼ିନଥିଲେ। ଶେଷରେ ଲୋକଲଜ୍ଜା ଭୟରେ ଯୁବତୀ ଜଣକ ଲୁଗାକୁ ବେକରେ ଲଗାଇ ଆତ୍ମହତ୍ୟା କରିଥିଲେ। ମୃତ୍ୟୁର କାରଣ ଖୋଜିବାକୁ ଯାଇ ପରିବାର ଲୋକେ ଝିଅର ମୋବାଇଲ୍ ଦେଖିବାରୁ ସମସ୍ତ ଘଟଣା ଜଣାପଡ଼ିଥିଲା। ପରେ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି ଘଟଣାର ସମ୍ପୃକ୍ତ ମୃତ୍ୟୁ ଯୁବତୀଙ୍କ ବାନ୍ଧବୀ ତାଙ୍କ ପୁରୁଷ ବନ୍ଧୁ ସମେତ ସାତ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା କୋଳିଅଠା ଗ୍ରାମରେ। ଜଣେ ଯୁବତୀଙ୍କୁ ଯାଜପୁର ଜିଲ୍ଲା ଜେନାପୁର ଥାନା ଗଡ଼ ମଧୁପୁର ଅଞ୍ଚଳର ତାଙ୍କର ବାନ୍ଧବୀ ଯୁବତୀଙ୍କର କିଛି ଅଶ୍ଳୀଳ ଫଟୋ ଉଠାଇ ତାଙ୍କ ପୁରୁଷ ବନ୍ଧୁଙ୍କ ନିକଟକୁ ପଠାଇଥିଲେ। ପୁରୁଷ ବନ୍ଧୁ ତାଙ୍କ ସାଙ୍ଗମାନଙ୍କ ସହ ମିଶି ଯୁବତୀଙ୍କୁ ବ୍ଲାକମେଲିଂ କରିଥିଲେ, ଯାହାଫଳରେ ଯୁବତୀ ଜଣକ ଶେଷରେ ନିରୁପାୟ ହୋଇ ଆତ୍ମହତ୍ୟା କରିଥିଲେ। ଏ ଘଟଣାରେ ବାସୁଦେବପୁର ଗ୍ରାମର ସୁଶାନ୍ତ ନାୟକ, ବାଣପୁର ଗ୍ରାମର ଅଭିଜିତ ସାମଲ, ସତ୍ୟଜିତ ପୃଷ୍ଟି, ମେରିପୁର ଗ୍ରାମର ମାନସ ରଞ୍ଜନ ସାହୁ, କୋଳିଅଠା ଗ୍ରାମର ମହେଶ ପ୍ରସାଦ ବଳ, ଦିଗ୍ବିଜୟ ସାହୁ ଓ ମୃତା ଯୁବତୀଙ୍କ ବାନ୍ଧବୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମୃତ ପରିବାର ଲୋକେ ଉଚିତ ନ୍ୟାୟ ପାଇଁ ଦାବି କରିଛନ୍ତି। ମୁଁ ପ୍ରମୋଦ କୁମାର ପଣ୍ଡା, କୋଳିଅଠା। ମୋ ଝିଅ ନାଁ ତୃପ୍ତି ପ୍ରିୟଦର୍ଶନୀ ପଣ୍ଡା। ଗତ ଜୁଲାଇ 8 ତାରିଖ ଦିନ ସେ ସକାଳ ପ୍ରାୟ 6:30 ସମୟରେ ସେ ଫ୍ୟାନ୍ରେ ଶାଢ଼ୀ ଦ୍ୱାରା ଆତ୍ମହତ୍ୟା କରିଛି। ଆତ୍ମହତ୍ୟା କଲା ପରେ ଆମେ ତା କାରଣ କେହି ଜାଣିପାରିଲୁ। ସବୁ ସତ୍କାର ପରେ ଆମେ ତା ଘରକୁ ଆସି ତା ମୋବାଇଲ ଦେଖୁ, ମୋବାଇଲରେ ଚାଟ୍ ଯେଉଁ ଜାଣିଲି ଯେ ତାକୁ ବ୍ଲାକମେଲିଂ କରି ମାରି ଦିଆଯାଇଛି ଏବଂ ସେ ଚାଟ୍ ସହିତ ମୋବାଇଲ ନେଇ ଆମେ ଥାନାରେ ଦରଖାସ୍ତ ହେଲୁ। ଦରଖାସ୍ତ ହେଲା ପରେ IIC ସହାୟତାରେ ସେମାନେ ସବୁ ଆରେଷ୍ଟ ହେଲେ ଏବଂ ସମସ୍ତେ ଜଣେ ଜଣେ ଧରା ପଡ଼ିଲେ।